ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଏ ନିର୍ବାଚନ ମଣ୍ଡଳୀ ଆପଣ ଜାଣନ୍ତି ଗଞ୍ଜାମ ଜିଲ୍ଲାର କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀ ଯାହାକି କଂଗ୍ରେସର ଗଡ଼ ଭାବେ ବେଶ୍ ପରିଚିତ କାହିଁକିନା ଏଠାରୁ ରମେଶ ଜେନା ମଧ୍ୟ ବିଧାୟକ ବର୍ତ୍ତମାନର ରହିଛନ୍ତି ଏହାରି ଭିତରେ କଂଗ୍ରେସ ଯଦିଓ ଟିକେଟ୍ ଡିକ୍ଲେୟାର କରିଦେଇଥିଲା ରମେଶ ଜେନାଙ୍କୁ ପୁଣି ଥରେ ରିପିଟ୍ କରିଛି କିନ୍ତୁ ବିଜେପି ଏବଂ ବିଜେଡ଼ି ପଛରେ ଥିଲେ କିନ୍ତୁ ଗତକାଲି ଯେଉଁଭଳି ଭାବରେ ବିଜେପିର ଟିକଟ ଘୋଷଣା ହୋଇଛି ଏବଂ ଉତ୍ତମ ପାଣିଗ୍ରାହୀଙ୍କୁ টিকট দল প্রার্থী করছি কিন্তু এর ভিতরে বিশেষ করি বিজে যেহেতু টিকট ডিক্লেয়ার করে না কিন্তু উত্তম পাণিগ্রাহী দিগপহ্ডি ভার সম্ভালে কিন্তু বর্তমান সময়ের সানক্ষে যেহেতু টিকট মিছে এবং সানক্ষে মুি কুহযু লা যে বিজেপি এবং বিজেডি কণ রণনীতি করছেন কেউ ভা প্রার্থী দে যাকে তাঁর পড়োশী নির্বাচন মন্ডলী দিগপহ্ণি উত্তম পাণিগ্রাহীকে দে আমি উত্তম পাণিগ্রাহী অ যতকাল দলর টিকট পাচ্ছেন আমি ଅଧିକ ଆଲୋଚନା କରିବା ସେ କ'ଣ କହୁଛନ୍ତି ତାଙ୍କର ମୁଦା କ'ଣ ସାନଖେମୁଣ୍ଡି ଭଳି ନିର୍ବାଚନ ମଣ୍ଡଳୀରେ କେମିତି କାହିଁକିନା ତ୍ରିମୁଖୀ ଲଢ଼େଇ ହେବ ସେଇଠାରେ ଯେହେତୁ ସେ ତ୍ରିମୁଖୀ ଲଢ଼େଇ ଭିତରେ ବିଜେପି କେତେ ଫାଇଦା ପାଇବ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଉତ୍ତମ ପାଣିଗ୍ରାହୀ ଅଛନ୍ତି ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଜଣାଇବି ଦଳ ଆପଣଙ୍କୁ ଟିକେଟ୍ ଦେଇଛି ଭରସା କରିଛି କିନ୍ତୁ ଆପଣ ଦୀର୍ଘ ସମୟ ଧରିକି ଦିଗପହଣ୍ଡିରୁ ଲବିରେ ଥିଲେ ଏବଂ ଦିଗପହଣ୍ଡିର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଥିଲେ ଯଦିଓ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ କିନ୍ତୁ ଆମେ দেখি গঞ্জাম রাজনীতি প্রত্যেক নির্বাচন মণ্ডী বিজেডি এবং বিজেপি ভিতরে কড়া টকর হুয়ে কিন্তু এখানে বিজেডি কংগ্রেস ভিতরে কড়া টকর হয়েছে দুই হাজার উনিশ সাধারণ নির্বাচন কমিটি গড় সম্ভাড়ে উত্তম পাড়গ্রাহী দেখে রাজ্য সভাপতি মনমোহন ভাই মানস ভাই বিজয়পাল সিং তোমার ভাই ধর্মেন্দ্র প্রধান আ প্রধানমন্ত্রী শ্রীযুক্ত নরে মোদী কু ধন্যবাদ জনাইবি যে সে মতো ପ୍ରାର୍ଥୀ ଭାବେ ଚୟନ କରିଛନ୍ତି ସାନଖେମୁଣ୍ଡି ପାଇଁ ଦେଖନ୍ତୁ ଯେଉଁ ମୋତେ ପ୍ରାର୍ଥୀ ଦିଗପଣ୍ଡି ହେଉ କି ସାନଖାମୀ ହେଉ ପାର୍ଟି ମୋତେ ଯାହା ଦାୟିତ୍ୱ ଦେବ ମୁଁ ସେଇଟା କରିବାକୁ ବାଧ୍ୟ ବର୍ତ୍ତମାନ ମୁଁ ମୋର କାମ ଆରମ୍ଭ କରିବି ଯେହେତୁ ପାଖ ନିର୍ବାଚନ ମଣ୍ଡଳୀଟା ମୋତେ ବହୁତ ଲୋକ ଚିହ୍ନା ପରିଚୟ ଅଛନ୍ତି ସାଧାରଣ ଲୋକ ଚିହ୍ନା ଅଛନ୍ତି ଯେହେତୁ ଏଇ ଏରିଆରେ ମୋର ଆଗରୁ ମୁଁ ମୋର ନାଁ ଥିଲା ସେଥିଲାଗି ବର୍ତ୍ତମାନ ସେଠି ବି ସାନ କମିଟିରେ ବି ମୋତେ ବହୁତ ଲୋକ ଚିହ୍ନିଛନ୍ତି ତା' ସହିତ ମୁଁ ସବୁ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନହିତକର ଯୋଜନା ଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚିଛି ନାନୀ ସେଗୁଡ଼ାକ ଦେଖିବି ଲୋକମାନଙ୍କୁ ଜଣେଇବି ତା' ସହିତ ବର୍ତ୍ତମାନ ମୋଦି ଲେହାର୍ ବି ଚାଲିଛି ବର୍ତ୍ତମାନ ଲୋକମାନେ ମନ ବଳାଇ ସାରିଲେଣି ଯେ ବିଜେପିକୁ ଭୋଟ ଦେବା So, से सो बर्तान त्रिमुखी लडै है परे आउ भु लोक आमेपिको पसन्द गरे आउँ विजय सुनिश्चित कि दिग पहन्डी निर्वाचन मण्डली आपिति पडोसी निर्वाचन मन्त्रल सान खेमुनिचन मण्डली विजेडी हातले विधायक पद नङ्ग्रेस हातले थाहा আপোনাৰ জাতি যে ৰমেশ জেনা সেই দীৰ্ঘসময় ধৰিকি বিধায়ক ৰ ভিতৰত বড় কথা হ'ল কংগ্ৰেছ গড়ৰে যেতিক সমস্যাৰ সমাধান হ'ব কথা সি সমস্যাৰ সমাধান এই মুদা কণ কণ সেই নিৰ্বাচন মণ্ডলীৰ কণ কণ মুদা কোনকি আপোনাৰ ৰাজনীতি ওাইবে সেইঠাৰে লোকক যিবা কণ কণ দীৰ্ঘ বৰ্ষৰ চৰকাৰ ভিতৰত গঢ় যাৰ বি বৰ্তমান কেতিয়াবা গড় কা পাখেৰে থাকিব আজি কালিকা আম পা আছিব ସୋ ଗଡ଼ ହଁ ଆର୍ ଗଡ଼ ତାର ଗଡ଼ କହିପାରୁନି ବର୍ତ୍ତମାନ ଗଣତନ୍ତ୍ରରେ କୌଣସି ଗଡ଼ର ମହତ୍ତ୍ୱ କିଛି ନାହିଁ ବର୍ତ୍ତମାନ ଆଉ ବର୍ତ୍ତମାନ ଦେଖନ୍ତୁ ସାଧାରଣ ସମସ୍ୟା ଆଜି ସାନଖମେଣ୍ଡି ନିର୍ବାଚନ ମଣ୍ଡଳୀରେ ମୁଁ ଯାହା ବୁଝିଛି ଚାଷୀମାନଙ୍କର ମୂଳ ସମସ୍ୟା ଜଳସେଚନ ନାହିଁ ପାଣି ଅବ୍ୟବସ୍ଥା ଲୋକ ପିଇବା ପାଣି ପାଇଁ ଲୋକ ନାହାନ୍ତି ଆଉ ସ୍ୱାସ୍ଥ୍ୟ ସମସ୍ୟା କୌଣସି ମାନେ ହସ୍ପିଟାଲରେ ଠିକ୍ ଭାବରେ ଡାକ୍ତର ନାହିଁ ଆଉ ତା ସହିତ स्कुल समा ठिक भएर टीचर नै साधारण लोक मैले बर्तमान देखतु बहुत लोक बाह्रको जुन चाहिँ दादन खटिया खटापे लोकपा विपिएल त माने बहुत लोक अहिले बहुत बिलो पभर्टी लाइन रे बर्तन लोक गरी बहुत गरीब लोक जेतु ए पाखा पाखी अप टू तप्त पर्यंत निर्वाचन मंडली बहुत माने आदिवासी गाँ अगा षिठु अधिक आदिवासी गाँउ अस्ति लोकनर अवस्था नै नथिया कहले चले ତା ସହିତ ଯେହେତୁ ଏଇଟା ଏ ଦିଗପହଣ୍ଡିର ପୁରା ବର୍ଡ଼ରରେ ଅଛି ମୁଁ ଏଇଠି ସବୁବେଳେ ସାନଖ ମେଣ୍ଟରେ ବି କିଛି ଲୋକର ସମସ୍ୟା ବି ସମାଧାନ କରେ ସବୁବେଳେ ଅନ୍ୟାୟ ଅତ୍ୟାଚାର ସେସବୁ ଯାକୁ ମୁଁ ବନ୍ଦ କରିବା ପାଇଁ ଚେଷ୍ଟା କରିବି ଲୋକମାନଙ୍କର ଘରେ ଘରେ ପହଞ୍ଚିବି ଲୋକମାନଙ୍କ ସହିତ ରହିବି ଲୋକମାନଙ୍କର ସବୁ ସୁବିଧା ଅସୁବିଧାରେ ରହିବି ଆଉ ନିଶ୍ଚୟ ମୋର ବିଶ୍ୱାସ ଅଛି ଲୋକ ମୋତେ ପସନ୍ଦ କରିବେ যায় যে বিরোধী দল নেতা গোটে গোটে অন্ডর করে থাকে এবং সেই অন্ডর করে কুকি সে কাম করেন যেভাবে ভাবে বিজেডি লোক মানে টচ রে বা কংগ্রেসর কিছু লোক মানে টচ রে থাকে সে পঞ্চায়েত স্তরের ভোট ব্যবহার ব্যবধান কু বড়াতে সেই উত্তম পাণিগ্ৰাহী সেই জলোৱা দেখাইবে যে ভাৱে অণ্ডৰ কৰেণ্ট সেইঠাই কাম কৰিব গোটেই পটে বিজেপিৰ পকেট ভোট অটে উত্তম পাণিগ্ৰাহী অণ্ডৰ কৰেণ্ট ক' অ ৰ অৰেণ্ট ৰহব যিমি কিন্তু দেখোন বৰ্তমান মই কালি মোৰ টিকট ঘোষণা হৈচাৰিলা মতে বহুত লোক বহুত সৰপঞ্চ সমিতি সভ্য পুৰুণা মানে পূৰ্বত সৰপঞ্চ বৰ্তমান মতে আটেক্ট কৰি চাৰিলে চ' বৰ্তমান সেই বৰ্তমান চৰ্চা হৈছাৰিলে যে বৰ্তমান স্থান কমিটি নিৰ্বাচন মণ্ডলীৰে যে আমি নূপ প্ৰাৰ্থীক দবে আ ভাৰতীয় জনতা পাৰ্টি দা আ লহৰ সি লোক আণ্ডৰ কাৰেণ্ট তা সি বৰ্তমান আট'মেটিক আৰম হৈ গলে সো আমি তাক এনকেৰেজ কৰিব কথা বৰ্তমান আমি লোক পাখু যাবু লোক সৈতে মিছাবু মিছিলাপেৰে মই লাগু মতে নিশ্চয় লোক গ্ৰহণ কৰবে আৰু নিশ্চয় চাকচেছ হ'ব কম সময় ভিতৰত গোটেই বড় অংক ছুইবা ভোট হাৰ ইয়ে গোটেই জটিল পৰিস্থিতি সৃষ্টি কৰিব হা জটিলেষ্টা কৰিব ফাৰ্ষ্ট চেষ্টা প্ৰথমে আমি চেষ্টা কৰিবা আৰু নিশ্চয় চাকচেছ হ'ব তাৰপৰা গোটেই কথা হ'ল চানখমেণ্ড নিৰ্বাচন মণ্ডলীৰে গোটেই থৰ বিজে আছে গোটেই থৰ কংগ্ৰেছ আছে সেইটোৱে কেৱহে ৰিপিট কৰি নাহি মু ভাবি সানখমেণ্ডি নিৰ্বাচন মণ্ডলীৰ জনসাধাৰণ নিশ্চয় বৰ্তমান চেঞ্জ কৰিব বিজেপি কু পচন্দে আৰু বিজেপি কু জয়ন মানে নিশ্চয় ভোট বঢ়িব আৰু কম্পিটিচন হ'ব নিশ্চয় চাকচেছ হ'ব ପ୍ରଶ୍ନ ଯେ ଯେତେବେଳେ ବିଜେପିର ଯେଉଁ ଯେଉଁ ଲୋକମାନେ ଅଛନ୍ତି କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଆଶା ବାନ୍ଧିଥିବେ ଟିକଟ ପାଇଁ କିନ୍ତୁ ସେଇ ଭିତରେ ଦଳ ଭରସା କଲା ଉତ୍ତମ ପାଣିଗ୍ରାହୀଙ୍କୁ ତ ସେମାନଙ୍କୁ ମନକୁ ଧରିବା ସେମାନଙ୍କ ପ୍ରତି ଯେଉଁଭଳି ଭାବରେ ଆନ୍ତରିକତା ଦେଖାଇବା ଏବଂ ସେମାନଙ୍କୁ ସାଙ୍ଗରେ ନେବା ଇଏ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ନିଶ୍ଚୟ ବର୍ତ୍ତମାନ ସମସ୍ତଙ୍କୁ ଧରିଯିବୁ ବର୍ତ୍ତମାନ ସମସ୍ତଙ୍କୁ କଣ୍ଟାକ୍ଟ କରିସାରିଲିଣି ବର୍ତ୍ତମାନ ସମସ୍ତଙ୍କୁ ବୁଝେଇକିରି ସାଙ୍ଗରେ ନେବି ଆଉ ସବୁ କାର୍ଯ୍ୟକର୍ତ୍ତା ବି ଖୁସି ଅଛନ୍ତି ଯେ ଆମେ ମୋ ସହିତ କାମ କରିବା ସୋ ସେଇ ସେଇଟା କିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ସେଇଟା ଯେହେତୁ ଏଇଟା ଗୋଟେ ସଂଗଠନକୁ ବିଶ୍ୱାସ କରେ ସଂଗଠନ ଯାହାକୁ ଟିକଟ ମିଳିଲା ସେମାନେ ମାନେ ସମସ୍ତେ ତାକୁ ସାଥ ଦେବେ ଆଉ ମୁଁ ସମସ୍ତଙ୍କ ସହ କଥା ହୋଇସାରିଲିଣି ଆଉ ସମସ୍ତେ ମୋର ବିଶ୍ୱାସ ସମସ୍ତେ ମୋ ସହିତ ଆସିବେ ସମସ୍ତେ ଯୋଡ଼ି ହେବେ ଆଉ ସମସ୍ତେ ମିଶିକିରି ସମସ୍ତଙ୍କୁ ଧରି ମୁଁ କାମ କରିବି ପ୍ରଶ୍ନ ରହିବ ଯେତେବେଳେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଥିଲା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ସଂସଦୀୟ କ୍ଷେତ୍ର ମଧ୍ୟ ପରିବର୍ତ୍ତନ ହେଲା ଆସିକାକୁ ପଳାଇଲା ସେଠାରେ ଯେମିତିକି ଅନିତା ଶୁଭଦର୍ଶନୀ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି ত গোটেই পটে সংসদীয় ক্ষেত্ৰ পৰিৱৰ্তন হ'ব অন্য়পে নিৰ্বাচন মণ্ডলী পৰিৱৰ্তন হ'ব এই গোটেই বৰ চেলেঞ্জ দ্বিতীয় কথা হ'ল উত্তম পাণিগ্ৰাহী জনে প্ৰফেচৰ সেই বহুত পিলা প্ৰত্যেক টচৰে থাকি সেই নিৰ্বাচন মণ্ডলী হয়তো সেই ভোট কুধ আপ ধৰি পাৰি কিন্তু মোৰ শেষ প্ৰশ্ন ৰ আপোনাৰ যি ভোট হাৰ এতিয়ে মাত্ৰ বঢ়িব কি যে উত্তম পাণিগ্ৰাহী বিধানসভা কু যে ନିଶ୍ଚୟ ନିଶ୍ଚୟ ଯିବେ ବର୍ତ୍ତମାନ ଆମର ଗାୟତ୍ରୀ କଲେଜ ଥିଲାବେଳକୁ ବହୁତ ପିଲା ମୁଣ୍ଡମୋରି ଏ ଜୋ ଆସ୍କା ଏସବୁ ବହୁତ କଙ୍କଡ଼ାଟାର ପିଲା ବହୁତ ପିଲା ପାଠ ପଢ଼ୁଛନ୍ତି ସ ବହୁତ ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ ସହିତ ଆମର ଆଗରୁ ସମ୍ପର୍କ ଅଛି ଆଉ ମ୍ୟାକ୍ଜିମମ୍ ଲୋକ ମୋତେ ଚିହ୍ନିଛନ୍ତି ଯେହେତୁ ପାଖ ନିର୍ବାଚନ ମଣ୍ଡଳୀ ସବୁବେଳେ ମୁଁ କହିଲି କରିପାରିବା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ୟା ସମାଧାନ ସହିତ ମୁଁ ସାନକେମୁଣ୍ଡର ନିର୍ବାଚନ ମଣ୍ଡଳୀର ଯେଉଁମାନେ ଆସନ୍ତି ସେମାନଙ୍କର ସମସ୍ୟା ସମାଧାନ କରେ ତ ସେଥିଲାଗି ବର୍ତ୍ତମାନ ଦେଖନ୍ତୁ ଆମର ଅନିତା ମ୍ୟାଡ଼ାମ ଯେଉଁ ପ୍ରାର୍ଥୀ ହେଇଛନ୍ତି ଯାହା ବି ଗତ ଥର ଯାହା ଭୋଟ ହେଇଥିଲା କିନ୍ତୁ ଏଥର ନିଶ୍ଚୟ କମ୍ପିଟିସନ୍ ହେବ ଯେହେତୁ ମୁଁ କହିଲି ପରା ଆପଣ ଯେ ଗତ ପ୍ରତ୍ୟେକ ପାଞ୍ଚ ବର୍ଷରେ ସାନଖମୁଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣ ପ୍ରାର୍ଥୀକୁ ଚେଞ୍ଜ କରୁଛନ୍ତି ପାର୍ଟିକୁ ବି ଚେଞ୍ଜ କରୁଛନ୍ତି ସେଥିଲାଗି ନିଶ୍ଚୟ ପାର୍ଟିକୁ ଚେଞ୍ଜ କରିବେ ଆଉ ଅନିତା ମ୍ୟାଡ଼ମଙ୍କର ବି ବର୍ତ୍ତମାନ ଯେହେତୁ ସେ ଜଣେ ପୂର୍ବତନ ଟାଇଗର ଆମେ ଗଞ୍ଜାମ ଟାଇଗର ତାଙ୍କର ଝିଅ ସେ ଲଢ଼ୁଛନ୍ତି ଅନ୍ୟ ମାନେ ରାମକୃଷ୍ଣ ପଟ୍ଟନାୟକଙ୍କର ଝିଅ ସେଥିଲାଗି ତାଙ୍କୁ না অ লোক তাপরে লোক বর্তমান যেহেতু প্রধানমন্ত্রী শ্রীযুক্ত নরে মোদীকর ই আপকি বার চারশো লোক মানে সব যে আমি প্রধানমন্ত্রী সাথ দেওয়া পড়ি চারশো প কমি করা সেলি তা এমপি ভোটবি মানে এই নির্বাচন নির্বাচন মণ্ডলী যা বি হোচু লোক বর্তমান লহর चाहिँ आउँ मोदी लोक चुज गरेलाकी भोट आसे विधानसभा मु निश्चय जि आशा भगवान कु प्रार्थना आउन सबै जनसाधारणको आशीर्वाद म भिक्षा गर्ुति समस्त मते आशीर्वाद गरे आउ चयन गरेर मिस विजय सुनिश्चित हे आशा আম সৈতে উত্তম পাণিগ্ৰাহী ঠাইলৈ বিশেষ কৰী প্ৰত্ৰিয়াৰে বাৰম্বাৰ কথা আছোঁ যে যেতিবা চানখেমুণ্ডি নিৰ্বাচন মণ্ডলী প্ৰতীৰ বিভিন্ন দলক প্ৰশয়ে ভোট মধ্যম এই থাকো বিজেপি উপে ভৰসা কৰি পাৰতে কি নাই তাহয় কিন্তু উত্তম পাণিগ্ৰাহী যে ভাৱে গ্ৰাউণ্ড জিৰো কু পঁচিব লোক যি ভোট হাৰ কেতি বঢ়াইবে বিধানসভা যাব আশা ৰখিম कैमरा पर्सन शिवेंदु क सहित पीतांबर नायक अर्गस न्यूज़ यदि आपन को हम तो वीडियो टी भल लागिला तबे हम चैनल को लाइक शेयर और सब्सक्राइब करबा को ज़मा भी बोलंतो नहीं